ଆଜି ହେଉଛି ଖ୍ରୀଷ୍ଟମାସ ଡେ। ବାହାରିଛୁ ବୁଲିବାକୁ ଯିବୁ। ମୋ ହଜବେଣ୍ଡ ପୁରା ଖୁସି, ରେଡ଼ି ତାଙ୍କେ। ମୋ ଛୁଆ ବି, ଝିଅ ସାନ୍ଭି, ସିଏ ବି କେତେ ଖୁସି ଦେଖନ୍ତୁ ଜାଣିପାରି। ଏବେ ସେ ଆଗରେ ବସିକିରି ଗାଡ଼ିରେ ପୁରା ଏନ୍ଜୟ କରୁଛି, ମୁଁ ପଛରେ। ଦେଖନ୍ତୁ ମୁଁ ହାଏ। ଏବେ ବାହାରିଲୁ, କୋର୍ଟ ଛକ ପର୍ଯ୍ୟନ୍ତ ପହଞ୍ଚିଲୁଣୁ। କୋର୍ଟ ଛକରୁ ଏବେ ଯେଉଁ ପେଟ୍ରୋଲ ଟିକେ ପକେଇବୁ, ପେଟ୍ରୋଲ ନାହିଁ, ପେଟ୍ରୋଲ ସରିଯାଇଛି। ପେଟ୍ରୋଲ ପକେଇକି ବାହାରିଲୁ। ବାସ୍, ଏବେ ଭୋକ ଜୋର ଲାଗିଲା। କହିଲୁ ଯା ଖାଇବା କିଛି। କିଛି ଖାଇବା ଲାଗି ପହଞ୍ଚିଲୁ ଢାବାରେ। ଏଠି ତ କିଛି ମିଳେନି। ସାନ୍ଭି ଶୋଇପଡ଼ିଛି ଏମିତିରେ ବି। ମୋ ହଜବେଣ୍ଡକୁ କହିଲି, ଆସ ଗୋଟେ ଫଟୋ ନେଇଯିବା। ଫଟୋ ନେଇକିରି ଏଇ ଦେଖ ଢାବା ଦେଖିପାରୁଥିବେ। ଢାବାରେ ଖାଇକି ବାହାରିଲୁ। ସାନ୍ଭି ଶୋଇପଡ଼ିଛି। ସାନ୍ଭିକୁ ଧରିକି ଗାଡ଼ି ଚଲେଇବାଟା ବହୁତ କଷ୍ଟ। ସାନ୍ଭି ଶୋଇଛି, ଶୋଇଛି, ବାସ୍ ସାନ୍ଭି ଶୋଇଛି। ମୋ ହଜବେଣ୍ଡ 70ରେ ଗାଡ଼ି। ଏଇଟା କେଉଁ ଡ୍ୟାମ୍ ତ ଜାଣିନି। ମୋ ହଜବେଣ୍ଡକୁ ପଚାରିଲି, ସେ ଏଇଟା ରିପ୍ଲାଏ କି ଦେଲେନି। ନଦୀଟା? ମୁଁ ବି ସେୟା ଜାଣିନି। ପୁରା ଜଙ୍ଗଲ। ଏଠି କ'ଣ ଲେଖା ହେଇଛି ପଢ଼ିପାରୁଥିବେ। ନବୀନ ବାବୁ ଅଛନ୍ତି। ଏଠି ସବୁ କେମିତି ଘର ଦେଖନ୍ତୁ। କେଉଁଝରରେ ଏ ଟାଇପ୍ର ବି ଘର ମିଳେ। ଏଠି କ'ଣ ହେଉଛି କହିପାରିବେ? ପଥରର ମୂର୍ତ୍ତି, ପଥରର ସବୁ କିଛି ହୁଏ ହେଲା। ମୋତେ ଏଠି ରହିକି କିଛି କିଣିବାକୁ ଇଚ୍ଛା ଥିଲା, କିନ୍ତୁ କ'ଣ ହେବ, ଲେଟ୍ ହେଇଯିବ ବୋଲି ଆମେ ପଳେଇ ଆସିଲୁ ବୁଲି ଆଉ ସେଠି ରହିଲୁନୁ, ଅଟକିଲୁନୁ। ଏଠି ଦେଖୁଥିବେ, ଡ୍ୟାମ୍ ତଳେ ପୁରା ବିଲ ଅଛି। ହାତୀ ଯିବା ଆସିବା କରେ ଏଇ ରାସ୍ତାରେ। ଏଠି ବହୁତ ସୁନ୍ଦର ପୁରା ଗଛ ଅଛି ଯେ ଏତେ ସୁନ୍ଦର ଲାଗୁଛି, ଥଣ୍ଡା ଲାଗୁଛି, ଛାଇ ବି ପଡ଼ୁଛି, ବହୁତ ସୁନ୍ଦର। କିନ୍ତୁ ଫଟୋ ନେଇପାରିଲିନି। ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେତେ ସୁନ୍ଦର, କେତେ ମସ୍ତ। In ଏଠି କ'ଣ 300 ଲେଖା ହେଇଛି କିଛି A ପଢ଼ୁନଥିବେ। few ଏତେ moments ଅପେକ୍ଷା କଲେ। ଦେଖନ୍ତୁ ମୁଁ କେଉଁଠି ପହଞ୍ଚିଲି, ଖିଚିଙ୍ଗି ମା କିଚକେଶ୍ୱରୀ ମନ୍ଦିର। ପ୍ରତ୍ୟକ୍ଷ ଦେବୀ। ହଜବେଣ୍ଡ କହିଲି, ଚାଲ କିଛିଟା ଫଟୋ ନେଇକି ବିଦାୟ ନେବା, ବାଏ।